ଗତକାଲି ଦୀର୍ଘ 500 ବର୍ଷର ତ୍ୟାଗ ସଂଘର୍ଷ ଓ ବଳିଦାନରେ ପୂର୍ଣ୍ଣାହୁତି ପଡ଼ିଛି ଏବଂ ସମଗ୍ର ହିନ୍ଦୁ ଜାତିର ସ୍ୱପ୍ନ ସାକାର ହୋଇଛି। ଆରାଧ୍ୟ ଦେବତା ତଥା ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପରେ ସାରା ଦେଶ ପ୍ରଭୁଙ୍କ ଆଗମନରେ ଦ୍ୱିତୀୟ ଦୀପାବଳି ପାଳନ କରିଛି। ତେବେ ସାରା ଦେଶରୁ ଅଯୋଧ୍ୟାକୁ ଛୁଟି ଆସିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଆଜିଠାରୁ ପ୍ରଭୁଙ୍କ ଦର୍ଶନ ପାଇଁ ଅଯୋଧ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ରାମଲାଲାଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ମଙ୍ଗଳବାର ଦିନ ଅଯୋଧ୍ୟାର ରାମ ମନ୍ଦିରରେ ପ୍ରଭୁଙ୍କ ଦର୍ଶନର ପ୍ରଥମ ଦିନ। ଆଜି ସାଧାରଣ ଜନତାଙ୍କ ପାଇଁ ଏହି ମନ୍ଦିର ଖୋଲାଯାଇଥିବା ବେଳେ ଭୋର 3ଟାରୁ ଦର୍ଶନ ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଛି। ତେବେ ଭକ୍ତମାନଙ୍କୁ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ କଠୋର ସୁରକ୍ଷା ମାନଦଣ୍ଡ ଦେଇ ଗତି କରିବାକୁ ପଡ଼ିବ। ମନ୍ଦିରରେ ସମସ୍ତ ପ୍ରକାରର ବୈଦ୍ୟୁତିକ ସାମଗ୍ରୀ ଯଥା ମୋବାଇଲ କ୍ୟାମେରା ଇତ୍ୟାଦି ସାମଗ୍ରୀ ନିଷେଧ ହୋଇଥିବା ବେଳେ ମନ୍ଦିର ବାହାରକୁ ପ୍ରସାଦ ନେବା ମଧ୍ୟ ଗ୍ରହଣୀୟ ନୁହେଁ। ଆରତୀରେ ଯୋଗ ଦେବା ପାଇଁ ଭକ୍ତମାନଙ୍କୁ ଜନ୍ମଭୂମି ତୀର୍ଥରୁ ଏକ ପାସ୍ ନେବାକୁ ପଡ଼ିବ। ଏହା ସମ୍ପୂର୍ଣ୍ଣ ମାଗଣା। ଏଥିପାଇଁ କେବଳ ଯେକୌଣସି ପରିଚୟ ପତ୍ର ଆବଶ୍ୟକ। ସମ୍ପ୍ରତି କେବଳ 30 ଜଣଙ୍କୁ ଆରତୀ କରିବାକୁ ଅନୁମତି ଦିଆଯିବ। ସୂଚନା ଅନୁସାରେ ସକାଳ 7ଟାରୁ ରାତି 10ଟା ଯାଏଁ ରାମଲାଲାଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ନୀତିକାନ୍ତି ପାଇଁ ଦିନ 11:30ଠାରୁ ଅପରାହ୍ନ 2ଟା ଯାଏଁ ଦର୍ଶନ ବନ୍ଦ ରହିବ। ସକାଳ 6:30 ଏବଂ ସନ୍ଧ୍ୟା 6:30ରେ ରାମଲାଲାଙ୍କ ଆଳତି କରାଯିବ। ଟ୍ରଷ୍ଟ ପକ୍ଷରୁ ପ୍ରତିଦିନ 1.5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଛି। ତେବେ ପ୍ରତି ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ 15ରୁ 20 ସେକେଣ୍ଡ ସମୟ ମିଳିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।